ଆପଣ ଜାଣିଛନ୍ତି କି ମହାଳୟା କ'ଣ, କାହିଁକି ପାଳନ କରାଯାଏ ମହାଳୟା ପର୍ବ, ଏହି ପର୍ବର କ'ଣ ରହିଛି ସ୍ୱତନ୍ତ୍ରତା, ଏହି ମହାଳୟା ପର୍ବ ସହିତ ଦୁର୍ଗା ପୂଜାର କ'ଣ ରହିଛି ସମ୍ପର୍କ, ଦୁର୍ଗା ପୂଜା ପୂର୍ବରୁ କାହିଁକି ମହାଳୟାକୁ ପାଳନ କରାଯାଏ, ପିତୃପକ୍ଷର ବା ଅପରପକ୍ଷର ଶେଷ ଦିନକୁ ମହାଳୟା ବୋଲି କୁହାଯାଏ। ମହାଳୟା ହେଉଛି ଏକ ତିଥି ଯେଉଁ ତିଥିରେ ପିତୃପୁରୁଷଙ୍କୁ ତୃପ୍ତ କରିବା ପାଇଁ ଶ୍ରାଦ୍ଧ ଦିଆଯାଏ ବା ପିଣ୍ଡଦାନ କରାଯାଏ। ମହାଳୟାର ଅର୍ଥ ହେଉଛି ମହା କହିଲେ ମହାଲୋକ, ଯେଉଁଠିକି ମୃତ୍ୟୁ ପରେ ମୃତ ଲୋକଙ୍କ ଉଦ୍ଦେଶ୍ୟରେ ଏକ ବର୍ଷ ଯେଉଁଦିନ ପୂରଣ ହୁଏ ଭୋଜ୍ୟଟିକା ହୁଏ। ଭୋଜ୍ୟଟିକା ହେବା ପରେ ପ୍ରେତ ଯମ ଲୋକରୁ ମୁକ୍ତ ହୋଇ ମହାଲୋକରେ ପୁନର୍ଜନ୍ମ ଅପେକ୍ଷାରେ ବସିଥାନ୍ତି। ସେମିତି ଆଳୟର ଅର୍ଥ ହେଉଛି ଘର, ଯେଉଁ ବ୍ୟକ୍ତିମାନେ ମୃତ୍ୟୁ ପରେ ମହାଲୋକରେ ଥିବେ ନିଜ ଘରକୁ ଯାତ୍ରା କରିବାକୁ ମହାଳୟା ବୋଲି କୁହାଯାଏ। ଏହି ପର୍ବରେ ଘରର ବଡ଼ ଅଂଶ ବା ବଡ଼ ପୁଅ ପିଣ୍ଡଦାନ କରିବା ଫଳରେ ନିଜର ତିନି ପିଢ଼ି ପିଣ୍ଡ ପାଇବା ସହିତ ମାମୁଁ ଘରର ତିନି ପିଢ଼ି ମଧ୍ୟ ଏହି ପିଣ୍ଡକୁ ଗ୍ରହଣ କରିଥାନ୍ତି। ଏହି ପର୍ବର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଏହି ପର୍ବରୁ ଦୁର୍ଗା ପୂଜା ଆରମ୍ଭ ହୋଇଥାଏ। ଏହି ଦିନକୁ ନବରାତ୍ରି ବା ପିତୃପକ୍ଷ ଭାବେ ମଧ୍ୟ ପାଳନ କରାଯାଏ। ମାଙ୍କର ଧରା ପୃଷ୍ଠକୁ ଆଗମନ ପାଇଁ ଆହ୍ୱାନ କରାଯାଏ। ଏଥିସହିତ ବିଶ୍ୱାସ କରାଯାଏ ଯେ ମହାଳୟା ଦିନ ପ୍ରତ୍ୟେକ ଶିଳ୍ପୀମାନେ ମା ଦୁର୍ଗାଙ୍କ ଆଖି ପ୍ରସ୍ତୁତ କରନ୍ତି। ଏହାପରେ ମା ଦୁର୍ଗାଙ୍କ ମୂର୍ତ୍ତିଗୁଡ଼ିକୁ ଅନ୍ତିମ ରୂପ ଦିଆଯାଏ ଆଉ ଏହାପରେ ମଣ୍ଡପରେ ମାଙ୍କର ମୂର୍ତ୍ତି 9 ଦିନ ଧରି ପୂଜା ପାଇଥାଏ। ଏଥିସହିତ ଏହି ମହାଳୟା ପର୍ବକୁ ନେଇ ଏକ ପୌରାଣିକ ମତ ମଧ୍ୟ ରହିଛି। ପୌରାଣିକ ମତ ଅନୁସାରେ ଅତ୍ୟାଚାରୀ ମହିଷାସୁରକୁ ବଦ୍ଧ କରିବା ପାଇଁ ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମିଶି ଏକ ଦିବ୍ୟ ଶକ୍ତିର ସୃଷ୍ଟି କରିଥିଲେ। ମହିଷାସୁରକୁ କୌଣସି ଦେବତା କିମ୍ବା କୌଣସି ମନୁଷ୍ୟ ବଦ୍ଧ କରିପାରିବ ନାହିଁ ବୋଲି ବରଦାନ ମିଳିଥିଲା। ଏହି ବରଦାନ ପାଇଁ ମହିଷାସୁର ରାକ୍ଷସମାନଙ୍କର ତ ରାଜା ହୋଇଗଲା, କିନ୍ତୁ ଏହା ସତ୍ତ୍ୱେ ବି ସେ ବାରମ୍ବାର ଦେବତାମାନଙ୍କୁ ଆକ୍ରମଣ ବି କରୁଥିଲା। ଆଉ ଏହିପରି ଭାବରେ ଏକଦା ମହିଷାସୁରର ଆକ୍ରମଣରେ ଦେବତାମାନେ ହାରିଗଲେ, ଯାହାପରେ ମହିଷାସୁର ଦେବ ଲୋକରେ ବି ରାଜ କରିବାକୁ ଲାଗିଲା। ଯାହାକୁ ଦେଖି ବ୍ରହ୍ମା ବିଷ୍ଣୁ ଓ ମହେଶ୍ୱର ଏକାଠି ମିଶି ଏକ ଦିବ୍ୟ ଶକ୍ତିର ସୃଷ୍ଟି କରିଥିଲେ, ଯେଉଁ ଶକ୍ତି ପରେ ମା ଦୁର୍ଗାଙ୍କ ରୂପ ନେଇଥିଲା। ଆଉ ତାପରେ ସେ 9 ଦିନ ପର୍ଯ୍ୟନ୍ତ ଯୁଦ୍ଧ କରି ମହିଷାସୁର ରାକ୍ଷସକୁ ବଦ୍ଧ କରିଥିଲେ ଆଉ ଦେବ ଲୋକକୁ ତା କବଳରୁ ମୁକ୍ତି କରିଥିଲେ। ଆଉ ସେହି ଦିନଠାରୁ ମନାଯାଏ ଯେ ଏହି ଦିନ ମା ଦୁର୍ଗା ପୃଥିବୀକୁ ଆଗମନ କରନ୍ତି, ଯାହା ଯୋଗୁଁ ଆମେ ଏହି ଦିନ ମହାଳୟା ପର୍ବର ପାଳନ କରିଥାନ୍ତି। ମା ଦୁର୍ଗା ଧରା ପୃଷ୍ଠରେ ଅବତରଣ କରି ପାପୀଙ୍କର ବିନାଶ କରି ଧର୍ମର ପ୍ରତିଷ୍ଠା କରିଥାନ୍ତି ଆଉ 9 ଦିନ ପରେ ମେଲାଣି ନେଇ ପୁଣି ନିଜ ସ୍ଥାନକୁ ଫେରିଯାଆନ୍ତି। ଏଥିସହିତ ବିଶ୍ୱାସ କରାଯାଏ ଯେ ଏହି ଦିନ ପୂର୍ବ ପୁରୁଷମାନଙ୍କୁ ବିଦାୟ ଦିଆଯାଏ ଏବଂ ମାଙ୍କୁ ପୃଥିବୀ ପୃଷ୍ଠକୁ ସ୍ୱାଗତ କରାଯାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।